ହ୍ୟାଲୋ, ହାଏ, ନମସ୍କାର। ଆଜିର ଭିଡ଼ିଓ ସ୍ୱାଗତ କରିବା ପୂର୍ବରୁ ଆଜିର ଟପିକ୍, ଆପଣମାନେ ଘରେ ବସି ଦିନକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଶୁଣିଲେ ଆପଣଙ୍କୁ ଅବିଶ୍ୱାସ ଲାଗିଲେ ମଧ୍ୟ କଥାଟି ସତ। ଦେଖନ୍ତୁ, ସର୍ବପ୍ରଥମେ ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ କରିବେ, ନହେଲେ ଆପଣ ଏଇ ଯେଉଁ ଲକ୍ଷାଧିକ ଟଙ୍କା ଇନକମ୍ରୁ ଆପଣମାନେ ବଞ୍ଚିତ ରହିବେ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆମେ ଜାଣିବା, ଏଇ ଯେଉଁ ଲକ୍ଷାଧିକ ଟଙ୍କା ଇନକମ୍ କରିବା ପାଇଁ ଆମକୁ କ'ଣ କେତେ ଇନଭେଷ୍ଟ ଦରକାର। ଭାଇ, ଇନଭେଷ୍ଟ ଯଦି କହିବି, ମାତ୍ର 50-60 ଟଙ୍କା ଇନଭେଷ୍ଟ ହେବ। ପ୍ରତ୍ୟେକ ଦିନ ଯଦି ଆପଣ 50-60 ଟଙ୍କା ଇନଭେଷ୍ଟ କରୁଛନ୍ତି କିମ୍ବା ନଚେତ ଅତି ବେଶୀରୁ 500, 1000, 2000 ଇନଭେଷ୍ଟ ହେଇଯିବ। ଠିକ୍ ଅଛି, ଇନଭେଷ୍ଟ ହେଲା ପରେ ଆପଣମାନଙ୍କୁ ଅତି କମ୍ରେ 30-40 ହଜାର ଟଙ୍କା ଇନକମ୍ ହେବ। କେମିତି ହେବ ଦେଖନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଗୋଟେ କାମ କରିବେ ଭାଇ, ପ୍ରଥମେ ଚୋରି କରନ୍ତୁ। ଘରେ ପ୍ରଥମେ ଚାଉଳ ଚୋରି ଆଉ ଡାଲି ଚୋରି ଆଉ ଘର ସାମଗ୍ରୀ, ଅନ୍ୟାନ୍ୟ ସାମଗ୍ରୀ ମାନେ ଲୁହା ଜିନିଷ ଚୋରି କରି ବିକିବା। ଧୀରେ ଧୀରେ ଘର ଚୋରି ଶିଖନ୍ତୁ। ତାପରେ କ'ଣ ହେବ ନା ବାହାର ଚୋରି। ବାହାର ଚୋରି କେମିତି କରିବେ? ବାହାର ଚୋରି କରିବା ପୂର୍ବରୁ ଆପଣମାନେ ସଦାସର୍ବଦା ସତର୍କ ରହି ବାହାର ଚୋରି କରିବେ। ନଚେତ୍ ଯଦି ଆପଣମାନେ ସତର୍କ ନ ରହିବେ, ନିହାତି କିଛି ବ୍ୟାଡ଼ ଇମ୍ପ୍ରେସ୍ ଆସିପାରେ, ହୁଏତ ଆପଣ ଫସି ଯାଇପାରନ୍ତି ଏବଂ ଆପଣ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ ନାହିଁ। ଓକେ, ତେବେ ଦେଖନ୍ତୁ, ଲକ୍ଷେ ଟଙ୍କା ଇନକମ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଲକ୍ଷେ ଟଙ୍କିଆ ଗୋଟେ ସାଙ୍ଗ ଥିବ। ଲକ୍ଷେ ଟଙ୍କାର ଯିଏ ସୁନା ଚେନ୍ଟେ ପିନ୍ଧୁଥିବ, ଆପଣମାନଙ୍କ ସାଙ୍ଗସାଥିଙ୍କୁ ଥରେ ନଜର କରନ୍ତୁ। ଯଦି କେହି ପିନ୍ଧିଥିବ, ତାକୁ ପ୍ରଥମେ କ'ଣ କରିବେ? ତା ସହିତ ମିଶିବେ, ତା ପାଇଁ ଟଙ୍କା 1000 ଖର୍ଚ୍ଚ କରିବେ, ମଦ୍ୟପାନ କରାଇବେ। ମଦ ଦେଇ ତାକୁ ନିଶାସକ୍ତ ଅବସ୍ଥାରେ ଆରାମସେ ଏତେ ଏତେ ମଦ ଦେଇଦିଅ, ଏତେ ମଦ ଦେଇଦିଅ ଯେ ସେ ପୁରା ନିଶାର ଶୋଇପଡ଼ିବ। ଶୋଇପଡ଼ିଲା ପରେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କ କାରବାରଟି ଆରମ୍ଭ କରିବେ। ନିଶାରେ ଆପଣ ଥିବେ, ସିଏ ବି ଥିବ। ସିଏ ଅଧିକ ନିଶାରେ ଥିବ, ଆପଣ ଟିକେ ହାଲକା ନିଶାରେ ଥିବେ। ଆପଣ ଆପଣଙ୍କ ହିସାବରେ ପ୍ରଥମେ ଚେନ୍ଟି ଚୋରି କଲେ। ଚେନ୍ଟି ଚୋରି କଲା ପରେ ଆଜିକା ଡେଟ୍ର ଚେନ୍ର ଭ୍ୟାଲ୍ୟୁ ହେଉଛି ଅତି କମ୍ଟା 70ରୁ 80 ହଜାର ଟଙ୍କା। ଦେଖନ୍ତୁ, ଆପଣଙ୍କୁ ଏଇ ଆଇଡ଼ିଆ ଦେଲି, ଏ ଆଇଡ଼ିଆଟି ମୁଁ ଦେଲି ଯେଉଁ ଆପଣ 80 ହଜାର ଟଙ୍କା ଗୋଟେ ଗୋଟେ ଦିନରେ ଆପଣ ଇନକମ୍ କରିପାରିବେ, କିନ୍ତୁ ମାତ୍ର ଟଙ୍କା 1000, 2000 ଖର୍ଚ୍ଚ କରିବେ। ଆଉ ଗୋଟେ କ'ଣ ରହିଲା ଭାଇ? କୁକୁଡ଼ା ଫୁକୁଡ଼ା ଚୋରି କରନ୍ତୁ, ଆରାମସେ ଫିଷ୍ଟି ବି ହେଇଯିବ, ଖାଇବା ବି ହେଇଯିବ। ତ ଅତି କମ୍ରେ ଯଦି ଆପଣ ଗୋଟେ କୁକୁଡ଼ା ଚୋରି କରୁଛନ୍ତି, ଅତି କମ୍ରେ 200 ଟଙ୍କା ଲାଭ। ଯଦି ଆପଣ 10ଟା କୁକୁଡ଼ା ଦିନ ସାରା ଚୋରି କରିଦେଉଛନ୍ତି, 2-3 ହଜାର ଟଙ୍କା ଆପଣଙ୍କର ସେ ତରଫରୁ ବି ଇନକମ୍ ହେଇଯାଉଛି। ପ୍ରଥମେ ଚୋରି କରିବା ଶିଖନ୍ତୁ, ତାପରେ ଇନକମ୍ ହେଇଯିବ। ପ୍ରଥମେ ଚୋରି କରିବାଟା ଶିଖନ୍ତୁ। ବାପା ପକେଟରୁ ପଇସା କାଢ଼ନ୍ତୁ। ବାପା ପ୍ୟାଣ୍ଟ କାଢ଼ିଦେଲା ପରେ ବାପାଙ୍କ ପ୍ୟାଣ୍ଟରେ ଯେଉଁ 10-50 ଟଙ୍କା ଥିବ, ତାକୁ ପ୍ରଥମେ ଚୋରି କରିବା ଶିଖନ୍ତୁ। ତାପରେ ବାହାର ଲୋକଙ୍କ ଠାରୁ ଚୋରି କରିବେ। ଭାଇ, ଯେଉଁ ଚୋରି ବିଦ୍ୟା ଆପଣମାନେ ଦେଖୁନାହାନ୍ତି ଆଜିକା ଡେଟ୍ରେ, ମାନେ ଚୋରି କଲେ ଆପଣଙ୍କର ଫାଇଦା କ'ଣ? ବହୁତ ଫାଇଦା, ବହୁତ। ଆପଣଙ୍କୁ ପୋଲିସ 15 ଦିନକେ ଥରେ ଘୋଷାରି ନେଉଥିବ, ସିଏ ଯେଉଁ ମଜା ଭାଇ! ଆର ଡାଲମା ଭାତ ଖାଇବ, ଆରାମସେ ସେଠି ରହିବ। ଭାଇ, ଜେଲରେ ରୁହ, ଚୋରି କର, ତାପରେ ଆପଣଙ୍କ ପୋଲିସମାନଙ୍କର ସହିତ ଗୋଟେ ସୁସମ୍ପର୍କ ହେଇଯିବ। ତାପରେ ଆପଣ କ'ଣ କରିବେ? ଆଉ ପୋଲିସ ଡର ଆପଣଙ୍କୁ ନଥିବ। ଆଉ ଜେଲର ଯେଉଁ ଭୟାନକ ଦଣ୍ଡ, ସେଇଟା ଆପଣମାନେ ପାଉନଥିବେ। ତ ସେ ଜିନିଷଟା ଥରେ ପାଇଗଲା ପରେ ସେ ଆପଣଙ୍କୁ ଆଉ ମାନେ ଜେଲ ଦଣ୍ଡ ଆଉ କିଛି ଫରକ ପଡ଼ିବନି। ଦୟାକରି ଜେଲ ଦଣ୍ଡରୁ ମଧ୍ୟ ଆପଣ ନିହାତି କିଛି ଲାଭ ଉଠାଇ ପାରିବେ। କାରଣ ଯଦି ଆପଣ ଯେତେବେଳେ ବାହାରେ ବୁଲନ୍ତି, ଆପଣଙ୍କ ପକେଟରୁ ପଇସା ଖର୍ଚ୍ଚ ହୁଏ। କିନ୍ତୁ ଆପଣ ଚୋରି କଲା ପରେ ଆପଣଙ୍କୁ ଜେଲରେ ରଖାଯିବ ଆଉ ଆପଣ ଆରାମସେ ସେଠି ମାଗଣାରେ ଖାଇପାରିବେ, ମାଗଣାରେ ଖାଇପାରିବେ। ଏଭଳି ଖାଇବା ଭାଇ କେଉଁଠି ନାହିଁ। ଦୟାକରି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଏଇଭଳି ଇନକମ୍ କରିବାକୁ ଚାହୁଁଛନ୍ତି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, ଟୋଟାଲ୍ ଚୋରି କରିବନି। ଏଇ ଭିଡ଼ିଓରୁ ଆମେ ଶିଖିଲେ ଚୋରିର ମେରିଟ୍ କ'ଣ। ଚୋରିର ଡିମେରିଟ୍ ଯଦି ଆମେ କହିବା, ଆମ ପାଇଁ ପୋଲିସ ଅପେକ୍ଷା କରୁଛି। ଦୟାକରି ଚୋରି କରନ୍ତୁନି। ମୁଁ ଭିଡ଼ିଓରେ ମଜାକରେ ଆପଣମାନଙ୍କୁ ଏମିତି କହିଲି। ଠିକ୍ ଅଛି, ସୋ ଭିଡ଼ିଓକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ହସିଦେବେ।